ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ଗୋଟେ ବଢ଼ିଆ ଦିନ ଚାଷୀମାନଙ୍କ ପାଇଁ, ଜନସାଧାରଣ ପାଇଁ। ଆଜି ସ୍ୱୟଂ ଜଗନ୍ନାଥଙ୍କର ରଥ କାର୍ଯ୍ୟ ଆରମ୍ଭ ହୁଏ ଅକ୍ଷୟ ତୃତୀୟା। ଆଜି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେତେ ଦେବାଦେବୀ ମନ୍ଦିରରୁ ବାହାରି ଆଜି ଚାପ ଖେଳନ୍ତି, ଦର୍ଶନ ଦିଅନ୍ତି। ଆଜି ହେଉଛି ଜୟଦେବଙ୍କ ଜୟନ୍ତୀ। ଆଜି ଅକ୍ଷୟ ତୃତୀୟା ଆମେ ଚାଷୀ ସକାଳୁ ମୁଁ କଲ୍ୟାଣପୁର ଶାସନରେ ହଳ କରି ଧାନ ବୁଣୁଥିଲି, ଗୋଟେ ଖବର ଆସିଲା ଦିଲ୍ଲୀରୁ। ମୁଁ କହିଲି କେଉଁଠୁ, ନା ରାହୁଲ ଗାନ୍ଧୀଙ୍କ ଅଫିସରୁ ଆସିଛି। କ'ଣ ନା, 5 ତାରିଖ ଦିନ ରାହୁଲ ଗାନ୍ଧୀ ଆପଣଙ୍କୁ ଦେଖା କରିବେ, ଆପଣ ସାକ୍ଷାତ କରିବେ। ବୋଲେ ଓକେ, ତେଣୁ ଏଇ ଖବର ପାଇଛି ମୁଁ ରାହୁଲ ଗାନ୍ଧୀଙ୍କ ଅଫିସରୁ, 5 ତାରିଖ ଦିନ ଆମେ ତାଙ୍କୁ ଦେଖା କରୁ। ଜଣେ କ୍ଲିନ୍ ମ୍ୟାନ୍କୁ ସଭାପତି କର, 4 ଜଣ ୱାର୍କିଂ ପ୍ରେସିଡେଣ୍ଟ କର, ଜୋନ୍ କରିଦିଅ ଓଡ଼ିଶାକୁ, 8 ଜଣ ଭାଇସ୍ ପ୍ରେସିଡେଣ୍ଟ କର, 20 ଜଣ ସେକ୍ରେଟେରୀ କର। ଯୁବକ ଯୁବତୀ ସବୁ ଆସିଛନ୍ତି, ଆଦିବାସୀ ହରିଜନ ଭଲ ଆସିଛନ୍ତି, ମାଇନର କମ୍ୟୁନିଟି ଆସିଛନ୍ତି, ଛାଡ଼ିଦିଅ, କଂଗ୍ରେସ ବଢ଼ିଆ କରିବ। ନାଇଁ ନାଇଁ, ମୁଁ ବିରୋଧୀ ଦଳ ନେତା, ଜଣେ ଦକ୍ଷ ଲୋକ, ଲଢ଼େ ଲୋକ, ଭଲ ପାର୍ଲିଆମେଣ୍ଟରେ ସେ ରହନ୍ତୁ ବୋଲି ମୁଁ ଚାହୁଁଛି। ମୁଁ ବିଶୃଙ୍ଖଳା କରିନି, ଯଦି ମୋ ପାଇଁ କିଏ କରିଥବେ ରାହୁଲ ଗାନ୍ଧୀ ତୁରନ୍ତ ଆକ୍ସନ୍ ନିଅନ୍ତୁ, ଯଦି ମୁଁ ବି କରିଛି ତା'ର ତୁରନ୍ତ ନିଅନ୍ତୁ। ମୁଁ କହି କୌଣସି ଦଳ ବିରୁଦ୍ଧରେ କାମ କରିନି, ଦଳ ପାଇଁ କାମ କରିଛି। ଏ ଯେଉଁ ଯୁଦ୍ଧ ସବୁ ହେଇଗଲା ମ୍ୟୁନିସିପାଲିଟି ବୋର୍ଡ କୁଆଡ଼େ ଚାଲେ, ଏତେ 23 ଜଣ ବିଶିଷ୍ଟ ସଭାପତି କୁଆଡ଼େ ଚାଲେ, ଦିନେ ଆସିନାହାନ୍ତି ଭୋଟ ପ୍ରଚାର କରିବା ପାଇଁ, ନା ବ୍ଲକ, ନା ପଞ୍ଚାୟତ, ନା ମ୍ୟୁନିସିପାଲିଟି, ନା କଟକ, ନା ଭୁବନେଶ୍ୱର, ନା ଖୋର୍ଦ୍ଧା, ନା ଜଟଣୀ, କେଉଁଠି ଚାଲେ? 23 ଜଣ ସଭାପତି ଏଇନା ବାହାରି ପଡ଼ୁଛି ସଭାପତି ହେବା ପାଇଁ, ମୁଁ ନିଶ୍ଚୟ କହିବି। କାଲି ପିସିସି ସଭାପତି ପାଇଁ କଥା ହେବେ ନା ଆଉ କ'ଣ କଥା ହେବେ? ସେ ଯାହା ପଚାରିବେ, ସେ ଆମ ଦଳର ନେତା ନେତ୍ରୀ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଯାହା କହିବେ, ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ସଜେସନ୍ ଦେବି। ଯଦି ସୋନିଆ ଗାନ୍ଧୀ କାହାକୁ ବାଛିବେ, ଟ୍ୟାଲେଣ୍ଟ ଲୋକ ଦଳ ବାହାରୁ ଆସି ଦଳକୁ ମଜବୁତ କରିବ, ସେ ଯାହାକୁ କରିବେ ଆମେ ୱେଲକମ୍, ଯାହାକୁ ସେ କରିବେ। ଏଗୁଡ଼ାକ ଭୋଟ ପାଇଁ ନବୀନ ପଟ୍ଟନାୟକ ଦେଇଯାଉଛି ଆଗରୁ, କେତେ କ'ଣ ଚପଲ ଯୋଜନା, ସାଇକେଲ ଯୋଜନା, ଚଷମା ଯୋଜନା, ଟୋପି ଯୋଜନା, ଛତା ଯୋଜନା, ଚାଉଳ ଯୋଜନା, ପିଠା ଯୋଜନା, ସେ ତାଙ୍କର 2024 ପାଇଁ ଆଡ଼ଭାନ୍ସ ଭୋଟ ପାଇଁ ପଇସା କିଛି, କିଏ 2000 କ'ଣ, ଏ ତ 2 ଟଙ୍କା ଚାଉଳରେ ଖାଇ ପିଇକି ଘରେ ଶୋଇଛନ୍ତି, ଘରେ ଗୋଟେ ମାନେ ଶାଗ ବୁଣଉନାହାନ୍ତି, ବାଇଗଣଟି ଭେଣ୍ଡି ଜହ୍ନି କରୁନାହାନ୍ତି, କୋଡ଼ିଆ ହେଇଗଲାଣି 2 ଟଙ୍କିଆ ଚାଉଳ ଖାଇକି, ଏ ଆହୁରି କୋଡ଼ିଆ କରିଦେଲା। 2000 କ'ଣ ଗୋଟାଏ ଦିନ ରୋଷେଇରେ ତାଙ୍କର ଚଳିଯାଉଛି, କିଛି ନାହିଁ କିଛି ନାହିଁ, କମି କମି ଗଲାଣି 10 ରୁ 5, 5 ରୁ 3, 3 ରୁ 2 ପହଞ୍ଚିଲାଣି, ଆଉ ଦିନେ ଥବ ବିଲକୁଲ କିଛି ନଥବ, କାଳିଆ ଯୋଜନା ଡୋ। ଆମର ଏକଦମ ରେଡ଼ି, କିଶୋର ପଟ୍ଟନାୟକ ନେତୃତ୍ୱରେ ଗୋଟେ କମିଟି ହେଇଛି, AICC ଫାଇନାଲ କରିବେ, ରାହୁଲ ଗାନ୍ଧୀ ଫାଇନାଲ କରିବେ, ଆମର କମିଟି ପୁରା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ରିପୋର୍ଟ ଦେଇଛି, କାହାକୁ ବୋଲି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦିଆହେବ, ଆଉ କଂଗ୍ରେସ ଲଢ଼ିବ ମୁଁ କହିପାରିବିନି, କିନ୍ତୁ କିଶୋର ପଟ୍ଟନାୟକ ନେତୃତ୍ୱରେ ଗୋଟେ କମିଟି ହେଇ ରିପୋର୍ଟ ଦିଆହେଇଛି। କଂଗ୍ରେସ ସେଠି ଜିତିବ, 50,000 ଭୋଟ ଥୁଆ କଂଗ୍ରେସର, ଏଇନା କଂଗ୍ରେସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ସୋନିଆ ଗାନ୍ଧୀ ନେତୃତ୍ୱରେ, ଏଠି କେହି ନଥାନ୍ତୁ, ଆମେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ନାଁରେ ଭୋଟ ପ୍ରଚାର କରିବୁ ଆଉ ଜିତେଇବୁ। ଆଏ ଖର୍ଚ୍ଚ ହେଉଥିଲା ବୋଲି ପଇସା ଗୁଡ଼ା ବିନିଯୋଗ ହେଉଥିଲା, ଯଦି ଖର୍ଚ୍ଚ ନ ହେବ ରହିଯିବ, ବହୁ ଟଙ୍କା ରହିଯାଇଛି ଆଗରୁ, ବହୁ ଟଙ୍କା ରହିଯାଇଛି, ନଷ୍ଟ ହେଉଥିଲା ବୋଲି କିଏ ଜାଣିଲା, କେଉଁଠି ଇନକ୍ୱାରି ହେଇଛି, କେଉଁଠି ରିପୋର୍ଟଟା ଆସିଛି କହିଲେ ନଷ୍ଟ ହେଇଛି ବୋଲି, ଆଗ ଫଣ୍ଡଟା ଖର୍ଚ୍ଚ ହେଉ ଗରିବ ଜନସାଧାରଣଙ୍କ ଜଳସେଚନରେ, ଡ୍ରିଙ୍କିଂ ୱାଟରରେ, ରାସ୍ତାରେ, ସ୍କୁଲରେ, କ'ଣ ହେଇଛି ମୁଁ ଜାଣିନି, ମୁଁ ଅନୁସନ୍ଧାନ କଲେ କହିବି, କିନ୍ତୁ ଖର୍ଚ୍ଚଟା ହେବା ନିହାତି ଦରକାର।